କ'ଣ କରୁଛୁ ଗୋପାଳ? ଆଉ ସବୁ ରୋଷେଇରେ ଶୋଇଲାଣି ବୋଧେ? ରୋଷେଇ ଶୋଇଲାଣି? ଆଣିଛନ୍ତି ପରିବେଷଣର, ଦେଖ ମ୍ୟାନେଜର ଆଉ ଶୋଇ ପଡ଼ୁଛନ୍ତି, ପୁରା ପୁରା ପ୍ରବଳ କାମ କରୁଛନ୍ତି। ୟାଙ୍କ ନାଁ ହେଉଛନ୍ତି ନନା। ନନା ତମ ନାଁଟା ଟିକେ କହିଲ। ନମସ୍କାର ଭାଇ ଭଉଣୀ ମାନେ, ଆଉ ଗୋଟେ ବ୍ଲକକୁ ଆସିଗଲି କେତେ ଦିନ ପରେ, ତଥାପି ମାସେ ଦୁଇ ମାସ ହେଲାଣି ରୋଷେଇ କାମ ଆସେ। ରୋଷେଇ କାମ ବହୁତ ଆଗରୁ ତମେ ଭିଡ଼ିଓ ବି ଦେଖିଥିବ, ମୁଁ ଭିଡ଼ିଓ ଛାଡ଼ିଛି, ଆଉ ଇଏ ଆଙ୍କ ଭିଡ଼ିଓ ବି ତ ଦେଖିବେ। ଇଏ ବି ତମେ ଦହିବରା ଖାଇଥିଲ ନା ଭାଲେ ଭାଲେ ବି ଦହିବରା ତମେ ଭିଡ଼ିଓ ମାଧ୍ୟମରେ ଦେଖିବ। ଆଜି ଟୋଟାଲ ଆସିଛନ୍ତି ଛଅ ଜଣ। ଇଏ ହେଉଛନ୍ତି ଗଜନା, ସେଠି ଭାଇ ଆମର, ଭାଇ ନା ଜାଣିନି, ଭାଇ ତମ ନାଁ କ'ଣ? ପାଣିଗିରି ବାବୁ। ହଁ ପାଣିଗିରି ବାବୁ, ଆଉ ଇଏ ତ ଭାଲ ହିଁ ଜାଣିଛ, ସେ ଆମ ପ୍ରସାଦ ଆମ ଗାଁ ଛୁଆ। ଆଉ ସେଠି ଆମର ଛାଣୁଛନ୍ତି ଯିଏ ପାମ୍ପୁଡ଼, ସିଏ ହେଉଛି ମେନ୍ ରୁଷିଆ, ତାଙ୍କ ନାଁ ହେଉଛି ଗୋପାଳ। ହଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ପୁରା ମଜାଦାର ଅଛି, ଟୋଟାଲ ଜମା ସ୍କିପ୍ କରନ୍ତିନି। କେତେ ଦିନ ପରେ ଭିଡ଼ିଓ ଆସିଛି ରୋଷେଇ କାମ, କେମିତି କ'ଣ କଷ୍ଟ ରୋଷେଇର ତମେ ବିଶ୍ୱାସ କରିବନି। ତଥାପି ଆଇଲେଣି ଆମେ ସକାଳୁ ପାଞ୍ଚଟା ମୁଁ ଆଇଲେଣି, ପାଞ୍ଚଟାରୁ ଏବେ ପୁରା ସରିଯାଇଛି। ଟୋଟାଲ ସାତ ଆଠଟା ଆଇଟମ୍ ଥିଲା, ପୁରା ଗଜନା ପୁରା ମାରିକି ପୁରା ରେଡ଼ି କରିଦେଇଛି। ଏବେ ଲୋକ ବି ଏତେ ଯାଏଁ ଆସିନାହାନ୍ତି, କହିଲେ ଜଲ୍ଦି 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 କର, ଦେଖିଲା ବେଳକୁ ଏତେ ଯାଏଁ ଲୋକ ଆସିନାହାନ୍ତି। ଦେଖିପାରୁଥିବେ କେହି ଲୋକ ଆସିନାହାନ୍ତି, ଦେଖ ଲୋକ ଆସିନାହାନ୍ତି, ଖାଲି ଖାଲି ଜଲ୍ଦି ଜଲ୍ଦି ଯିବା। କ'ଣ ମାନେ କେମିତି କ'ଣ ସଜା ହେଇଛି ଆଉ କ'ଣ କ'ଣ ରୋଷେଇ ହେଇକି ଦେଖାଉଛି, ଏମିତି ଭିଡ଼ିଓକୁ ୱାଚ୍ କରୁ। ଚାଲ ଯିବା। କ'ଣ କରୁଛୁ ଗୋପାଳ? ଆଉ ସବୁ ରୋଷେଇରେ ଶୋଇଲାଣି ବୋଧେ? ରୋଷେଇ ଶୋଇଲାଣି? ଆଜି କ'ଣ କ'ଣ ମେନୁ ହେଇଛି? ମେନୁ ଆଜି କ'ଣ କ'ଣ ମେନୁ ମେନୁ? ପାମ୍ପୁଡ଼ ଏଠି ଚାଲିଛି, ଦେଖିପାରୁଥିବେ କାମ ଶୋଇଲାଣି। ଆଉ ଭାଲୁ ନା ଏଠି ଆମର ପେଡ଼ା ବିଛେଇ ଖାଉଛନ୍ତି, ବୁଝ ନା ଶୋଇଲା କାମ। ଆଜି କ'ଣ ବ୍ରତ ରଖୁଛେ? ଶୋଇଲା ହଁ ଆଉ ସବୁ ଖାଇସାରିଲଣି? ନଉଟା ଭଲସେ ଗୋପାଳ ଦେଖିପାରୁଥିବେ ଆଇଟମ୍ ହେଇଛି କ'ଣ କ'ଣ ଦେଖନ୍ତୁ। ପନିର ହେଇଛି, ଏଟା ହେଉଛି ଛତୁଟା, ଏଟା ହେଉଛି ପନିର, ଏଟା ହେଉଛି ପୁଟଳ କୁରୁମା, ଡାଲି ଖଟା, ଆଉ ଏଟା ହେଉଛି ପାଇସ୍ ଭାତ। ଆଉ ଦବା ନେବା ପାଇଁ ଛୁଆ ବି ଆସିଯାଇଛନ୍ତି, ସିଟିଂ ଚେୟାର, ଆଉ ଏଟା ହେଉଛି ଘାଣ୍ଟ, ସିଟିଂ ସିଟିଂ ଚାଲିଛି, ବଫେ ନାହିଁ, ସିଟିଂ ଚାଲିଛି, ବାଲ୍ଟିର ବଡ଼ା ଚାଲିଛି, ଆଉ ସିଟିଂ ଫାଇନାଲ ଦେଖିପାରୁଛ। ମିଠା ଆସିଗଲା, ଧିନିକି ଆସୁଛନ୍ତି ମିଠା। ଗୋପାଳ ଆଜି ମେନ୍ ରୋଷିଆ, ଗୋପାଳ ପାମ୍ପୁଡ଼ ଛାଣିକି ଆଜି ମେନ୍ ରୋଷିଆ। ପେଟି ହଁ ମିଠା ଲାଗୁଛି ନା? ଗେଟ୍ ଅପ୍ କେମିତିକା ମାନେ, ସେଠି ରୋଷେଇ କାମ ସରିଲା, ରୋଷେଇ କାମ ସରିକି ଏବେ ଆଉ ଦେଖିପାରୁଛି ମାନେ ବିଭିନ୍ନ ପ୍ରକାର। ଆଜି ଝିଅ ବାହାରେ, ଏଟା ମୋ ମନୁଛୁ ଝିଅ ବାହାର ନା, ସେଠି ଯା ମଟନ ପାଖକୁ ସାଙ୍ଗ, ଯା ମଟନ ପାଖକୁ ଯା। ଆଉ ଏଠି ଦେଖିପାରୁଛି ଏଠି ସବୁ ପୁରା ଶୋଇଲାଣି, ଆଉ ଏଠି ସନିଆ ଆମ ଆଇସକ୍ରିମ୍ ଖାଉଛନ୍ତି, ଦେଖିପାରୁଛି ଆମ ସାଙ୍ଗ ଛୁଆ ସନିଆ କେତେ ଥର ଆଇସକ୍ରିମ୍ ଖାଇବେ ମୋତେ କୁହନି ଭାଇ, ବିଶ୍ୱାସ କର ତିନି ଚାରି ଥର ଆଇସକ୍ରିମ୍ ଖାଇଦେଲାଣି। ତେଣୁ ମାନେ ପେଟ ନା କ'ଣ ମାନେ ମଟନ ମଟନ ଆଉ ପୁଷୁ ନାହିଁ, ସେଇଥିପାଇଁ ପୁରା ଆଇସକ୍ରିମ୍ ପୁରା ପେଟକୁ ଥଣ୍ଡା କରିବା ପାଇଁ ଖାଇ ଚାଲିଛି। ଆଉ ମୁଁ ଯାଇଥିଲି ଯେ ରୋଷେଇ କାମ ସାରିକି ମୋତେ ଡାକିଲା, ଏଇ ଛୁଆଟା ଡାକିଛି, ଏଇ ଛୁଆଟା ଡାକିଲା ଯେମିତି ମୁଁ ପଳେଇ ଆସିଛି ପୁରା। ଆଉ କ'ଣ କରିବା ଦେଖ, ଆଉ ଏଠି ସାଲାଡ଼ ହରିକେ ଦେଖିପାରୁଥିବେ ମାନେ ଭାତ ଅଛି, ଇଏ ଘାଣ୍ଟ ଆଉ ଏତିକି ଅଛି। ଆଣିଛନ୍ତି ପରିବେଷଣର, ଦେଖ ମ୍ୟାନେଜର ଆଉ ଶୋଇ ପଡ଼ୁଛନ୍ତି, ପୁରା ପୁରା ପ୍ରବଳ କାମ କରୁଛନ୍ତି। ୟାଙ୍କ ନାଁ ହେଉଛନ୍ତି ନନା। ନନା ତମ ନାଁଟା ଟିକେ କହିଲ, କୁହ। ହଁ ନାନୀ ଏଇ ନା ପୁରା ଏବେ ବରଯାତ୍ରୀ ପାଖେ ପାଖେ ଆସିଲାଣି, ଏଠି ସବୁ ହେଇଛି ବିଭିନ୍ନ ପ୍ରକାର ଆଇଟମ୍ ମାନେ କହି ହେଉଛି। ସେଠି ମକ୍ଟେଲ ବି ଅଛି ଦେଖିପାରୁଥିବେ, ମକ୍ଟେଲ ପୁରା ସଫା କ୍ଲିନିଂ ହେଇଗଲାଣି, ମଟନ ବି ହେଇଛି, ଏଟା ହେଉଛି ରସମଲେଇ ଦେଖିପାରୁଥିବେ। ଆଉ ଏତିକି ରହିଛି ଝିଅ ଝିଅ ଏଇ ପୁଅର ପାଇଁ ରହିଛି। ଆଉ ଏଇ ଦୁନିଆଟା ଦେଖନ୍ତୁ, ଏଇ ମନୁଛ ଏଇଟା କୋଉ ଦୁନିଆ, ଏଇଟା ପେଟ କୋଉ ଦିନ ପ୍ଲାଷ୍ଟିକର। ଓହୋ ସଜାଣି ଦେଖିପାରୁଥିବେ, ମୁଁ ଯିବି ଦେଖିବା ସେଇଆଡ଼କୁ। ବାସନ୍ତୀ ଦୁର୍ଗା ମକ୍ତେଲ, ଏଇଠି ହେଉଛି ମକ୍ତେଲ ତିଆରି ଚାଲିଛି, ଭଲ ହେଉଛି। ଏଇଠି ହେଉଛି ପକୋଡ଼ା ହେଇଛି, ପକୋଡ଼ା ସହିତ ତା ଚଟଣି ସବୁ ରହିଛି, ଆଉ ଗୋଟେ ଷ୍ଟାଟସ୍ ଆଇଟମ୍।
ଯେତିକି ସବୁ ରୋଷେଇ କାମ ପୁରା ଆରମ୍ଭ ହେଇଛି, ଯେତିକି ସବୁ ଯାହା ରୋଷେଇ ସବୁ ଏଇଠି ଆରମ୍ଭ ହେଇଛି। ଦେଖିପାରୁଥିବେ ଶୋଇଲାଣି ବୋଧେ, ଖାଲି ବରଯାତ୍ରୀ ଆସିନି ଯିବେ, ମୁଁ ସେ ଯିବେ ଆଉ। ଭାଇ ମୁଁ ପୁରା ରୁମାଲି ମାରିକି ଦେଖିପାରୁଥିବେ, ପୁରା ଅବସ୍ଥା ପୁରା ଖରାପ। ଭାଇ କେତେ ମୁଁ କେତେ ସମୟ ହେଲା ରୁମାଲି ମାରିଲଣି? 5 ଘଣ୍ଟା ପୁରା ଅବସ୍ଥା ନାହିଁ, ଯାଇ ଗାଧେଇବ ବୋଧେ। ଏଇଠି ଗାଧେଇବ? କେଉଁଠି ଘର ଭାଇ? ଆମର ଆସୁଛନ୍ତି 40 କିଲୋମିଟର ଦୂର, 40 କିଲୋମିଟର 42 କିଲୋମିଟର ସବୁ ଭଲ ହଁ ନା? କାମ ତାନା ଶୋଇଲାଣି ଭାଇ? ଆଉ ଦେଖିପାରୁଥିବେ ଏଇ ଭାତ ତ ଏତିକି ଅଛି, ଆଉ କଡ଼ାଟା ଖାଲି ଗରମ କରାଇ ରଖାଇଛି କ'ଣ ପାଇଁ ଜାଣିଛ? ଏଠି ପାମ୍ପୁଡ଼ ଛଣା ହେବ ନା, ପାମ୍ପୁଡ଼ ଆସିବ, ବରଯାତ୍ରୀ ଆସିବେ, ଛଣାଇକି ଦିଆହେବ। ଆଉ ଏଠି ଦେଖିପାରୁଥିବେ ଚିକେନ୍ ପକ ପୁରା ଗୁଳାଇକି ରଖାହେଇଛି କର୍ଣ୍ଣଫ୍ଲାୱାର୍ରେ, ଖାଲି ତେଲ ଗରମ ହେବ, ଛଣା ହେବ ନା ମଉସା? ଠିକ୍ ନା? ଖାଇସାରିଲଣି ନା ସବୁ? ଖାଇନ ଖାଇନ ଭାଇ, ଯାଇ ଖାଇଦେଉନ, ବରଯାତ୍ରୀ ଆସିବେ ଆଉ କେତେ। ହଁ ତମେ ତ ରୋଷେଇଆ, ତ ମୁଁ ଦେଖି ଦେଖିକା ଇଏ ଇଏ ହେଉଥିବ, ମୁଁ ବି ରୋଷେଇ କାମକୁ ଯାଏ। ଏଠି ଦେଖିପାରୁଥିବେ ଦହିବରା ପୁରା ପ୍ରସ୍ତୁତ ହେଇଯାଇଛି, ଆଉ ପାଛିଆରେ ଯେତିକି ରହିଛି ଆଉ ଏପଟେ ସବୁ ଦହିବରା। ଆପଣ ବି ଆଇସକ୍ରିମ୍ ପେଟେ ଭାଇ ଆମର ବି ଆଣିଛନ୍ତି ଆଇସକ୍ରିମ୍। ଭାଇ କେତେ ଗଲାଣି ଆଇସକ୍ରିମ୍? ଚାଳିଶ କିଲୋ ତଥାପି ଏବେ ଯିଏ ଆସିବେ ବରଯାତ୍ରୀ ତାଙ୍କ ପାଇଁ ଏବେ କେତେ ରଖାହେଇଛି? 60 କିଲୋ ଓହୋ, ତାହେଲେ ସୈନ୍ୟ ଯିବ, 2-3 ହେଇଯିବ ଆଉ, ଝିଅ ବାହାର ଆଉ କ'ଣ କହିବା, 2-3 ହବ। ଭାଇ ଖାଇସାରିଲ ନା? ଦିଅ ଦିଅ ତାକୁ ଦେଇଚାଲ, ସେ ଖାଉ। ଦରିଆ ସେ ଡାଲ ରାଇଟ୍, ସିଏ ପଡ଼ିଛି, ଆମର ବି ପାନ ସହ ପଡ଼ିଛି, ଯିଏ ଖାଇପାରିବ କଡ଼ା ଖାଇପାରିବ, ସାଧା ବି ଖାଇପାରିବ, ଏଟା ଅଲରେଡ଼ି ସାଧା ବନାଇକି ରଖାହେଇଛି। ମୁଁ ସେ କଡ଼ା ପାନ ବନେଇ ନେବୁ, ବନା ହବ କଡ଼ା ପାନ, ଏଟା ରହିବ, ଏଟା ରହୁଛି ସାଧା ପାନ, ସାଧା ପାନ ଖା, କଡ଼ା ଖାଇ ଖାଇବୁ, ସାଧା ଖା ଆଇସକ୍ରିମ୍। ହଁ ଦେ ଫାଣ୍ଟାଷ୍ଟିକ୍ ନା, ମୁଁ ଖାଇବିନି, ଖାଇଦେଇଛି। ସଜାଣଟା ପୁରା ମସ୍ତ ହେଇଛି, ପୁରା ହେତେ ଯାଏ ପୁରା ବ୍ୟୁଟିଫୁଲ। ଏପଟେ ହେଉଛି ଗୁପ୍ଚୁପ୍, ଗୁପ୍ଚୁପ୍ ତ ମୁଁ ଖାଇନି ଏତେ ଯାଏ, ଗୁପ୍ଚୁପ୍ କ'ଣ ଏତିକି ଆଉ ରହିଛି ଭାଇ ଶୋଇଲାନି? ଓ ଦେଖିପାରୁଥିବେ ଏଠି ପୁରା ସାଧା ପାନ ରେଡ଼ି ଚାଲିଛି ଏବେ, ଏଟା ବିଭିନ୍ନ ପ୍ରକାରର ଲାଇନ୍ କରେଣ୍ଟ ଯାଇଛି ବୋଧେ। ଓ ବଢ଼ିଆ, ଆମ କାମ ସରିଗଲା, ଟାଇମ୍ ମାତ୍ର ହେଇଗଲାଣି, ସେଟା କେତେଟା ହେଲାଣି? 2 ଦେଖିପାରୁଛେ ଗାଇ ଯେ ଆମେ ଆସିଥିଲେ 5:00 ଆସିଥିଲେ, ଟାଇମ୍ ଦରକାର 2:40 ହେଲାଣି, ଘର ପହଞ୍ଚିଲା ବେଳକୁ ଜଣା ବି 3 ହେଇଯାଇପାରେ, ସମସ୍ତେ ଏବେ ବସୁଛନ୍ତି କାହିଁକି ମୁଁ ଜାଣିନାହିଁ। ଆମର ସୁଶାନ୍ତ ଆମର ବସୁଛନ୍ତି, ଆମର ମାନେ ବଡ଼ ଭାଇ ହେବେ ଗୋଟେ ଆଉ ବସୁଛନ୍ତି। ଆଉ କେତେ ସୁଶାନ୍ତ କେତେ କେତେବେଳକୁ ଯିବା ଯିବା ହଁ ନା? ଦେଖିପାରୁଛ କେତେ ଆଇଟମ୍ ଖାଲି ବଳିଛି, ଦେଖ ଏତେ ଆହୁରି ବଳିଛି, ପଇସା ଢେର ଆଇଟମ୍ ବଳିଛି। ହଁ ତମର ମଉସା କହିଲାଣି କେତେ ହେଇଯିବ ଟାଇମ୍? ଦୁଇଟା 5 ହେଇଯିବ। ହଉ ଦେଖିପାରୁଛ ତ ଏମିତି ବସୁଛନ୍ତି ସମସ୍ତେ, ନିଦରେ ସବୁ ଘୁମେଲେଣି, ସବୁ ଇଏ ମାନେ କିଏ ଘୁମେଲେଣି, ଆମେ ଆଉ କ'ଣ କରିବା? ଆମକୁ ବି ନିଦ ଲାଗିଲାଣି, ମୋତେ ବହୁତ ନିଦ ମାନେ, ଦିନ ମୁଁ ଯାଇଥିଲି ଆଜି କାମ ରୋଷେଇ କାମ ଯାଇକି ଫେରେ ଏତିକି ଆସିଥିଲି, ଯାଇକି ଶୋଇବା ଆଉ କ'ଣ କରିବା, କେତେବେଳେ ଯାଇ ଘରେ ପହଞ୍ଚେ, ଏବେ ପଳେଇଯିବା। ହଁ ଚାଲ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କିନ୍ତୁ ଭାଇ ନିହାତି କରିବା। ଚାଲ ଏବେ ଘରକୁ ପଳେଇବା, ବାଏ।